सरकारी उदासीनता जोगु अवहेलित अवस्था रे उत्कल गौरव मधुबाबूंक शेष आश्रयस्थल सारा राज्य रे उत्कल दिवस को महा आडंबर रे पालन करुथिबा प्रशासन मधुबाबूंक शेष आश्रयस्थल गोराकबर रूपरेख बदलाई न पारिबाकु नै साधारण रे असंतोष प्रकाश पाइछि। आज उत्कल दिवस हेले स्वतंत्र उत्कल प्रदेश गठनर प्रमुख बिंधाणी मधुबाबूंक सम्मान देबा पई कटकवासीको बारंबार दाबी आउ आंदोलन करिबाको पडुछे। कटक गोराकबर हेउछि मधुबाबूंक शेष आश्रयस्थल हेले एही पुण्यपीठर अवस्था देखिले केही अनुमान करिपारिबे जे स्थानीय प्रशासनर मधुबाबूंक प्रति की प्रकार सम्मान रहिछि। प्रशासनर एभळी उदासीनता विरोधरे पुणि थरे स्वर तेज हेलाणि। ସେମାନଙ୍କୁ ବିବେକ ସେମାନଙ୍କୁ କେମିତି ବାଧା ଦେଉନି ଯେ ବର୍ଷ ବର୍ଷ ଧରି ସେମାନେ ଏଠିକି ଆସୁଛନ୍ତି, ଫୁଲମାଳ ଦେଉଛନ୍ତି ବର୍ଷକୁ ତିନି ଥର, ଫେବୃଆରୀ 4, ଏପ୍ରିଲ 1 ଏବଂ ଫେବୃଆରୀ 28। ତେଣୁ ସେ ଆସିବାର ମହତ୍ଵ କ'ଣ, କାହିଁକି ଆସୁଛନ୍ତି? ଯଦି ଆସୁଛନ୍ତି ତାହେଲେ ଏଠି ଯେଉଁ ଉନ୍ନତିକରଣ କାମ କରିବା କଥା ସେଟା କାହିଁକି କରୁନାହାନ୍ତି? ଗତ 2 ବର୍ଷ ହେଲାଣି କଟକର ବିଭିନ୍ନ ସଂଗଠନ ଗୋରାକବର ପୁନରୁଦ୍ଧାର ନେଇ ସ୍ୱର ଉଠାଉଛନ୍ତି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ତା ସମ୍ଭବ ହୋଇପାରିନି। ଏବେ କଥା ସରକାରଙ୍କ କାନକୁ ଯାଇଥିବା କହିଛନ୍ତି ଜିଲ୍ଲାପାଳ। ନିଶ୍ଚିତ ଭାବରେ ପ୍ରତ୍ୟେକ ଏଇଭଳି ସ୍ମୃତି ଆଉ ସ୍ମାରକୀକୁ ପୁନରୁଦ୍ଧାର ପାଇଁ ପ୍ରଚେଷ୍ଟା କରାଯିବ। ସରକାରଙ୍କର ଦୃଷ୍ଟିକୁ ଆମେ ଆକର୍ଷଣ କରିବୁ ଏବଂ ସେ ତାଙ୍କର ନିର୍ଦ୍ଦେଶ ଅନୁସାରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ କରାଯିବ। ଏମିତି ବି ପ୍ରଶ୍ନ ଉଠିଲାଣି ଯେ ଉତ୍କଳ ଗୌରବଙ୍କ ସମ୍ମାନ ପାଇଁ ଅବହେଳା ପ୍ରଦର୍ଶନ କରୁଥିବା ପ୍ରଶାସନର ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଅଧିକାର ଆସିଲା କେଉଁଠୁ? କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ 7।